ନମସ୍କାର, Rgda.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଜଣେ ବୃଦ୍ଧା ମହିଳାଙ୍କ ବେକରୁ ଝାମ୍ପି ନେଲେ ଚାରି ଭରି ସୁନା ଓ ଏକ ଭରି ରୂପା। ମହିଳାଙ୍କ ବେକରୁ ଚାରି ଭରି ସୁନା ଏବଂ ଏକ ଭରି ରୂପା ଚେନ୍ ଝାମ୍ପି ନେଲା ଦୁର୍ବୃତ୍ତ। ସୂଚନା ମୁତାବକ ରାୟଗଡ଼ା ସହର ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଥିବା ନିଜ ଘରୁ ବୁଧବାର ଭୋର ପ୍ରାୟ 3 ସମୟରେ ଶୌଚ ନିମନ୍ତେ ବାହାରକୁ ଆସିଥିଲେ ବୃଦ୍ଧା ମହିଳା ବି ଅନୁସୟା। ଘରକୁ ଯିବା ସମୟରେ ହଠାତ୍ ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ଧକ୍କା ମାରି ବେକରୁ ସୁନା ଓ ରୂପା ଅଳଙ୍କାର ଝାମ୍ପି ଚାଲିଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ପରିବାର ପକ୍ଷରୁ ରାୟଗଡ଼ା ଟାଉନ୍ ଥାନାରେ ଆଜି ଏତଲା ଦିଆଯାଇଛି।